ଭଦ୍ରକ ଜିଲ୍ଲାରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ୟୁନିକ୍ ଡ୍ରପ୍ସ ପିଲାମାନେ ନିଜ ପକେଟ୍ ମନିରୁ ଅର୍ଥ ସଞ୍ଚୟ କରି ଆଜି ଭଦ୍ରକ ବ୍ଲକ ଚଣ୍ଡିଗାଁ ପଞ୍ଚାୟତ ଅଧୀନସ୍ଥ ପଗଡ଼ରେ ଥିବା ମାନବ ସେବା କନ୍ୟାଶ୍ରମରେ କୁନି କୁନି ପିଲାମାନଙ୍କୁ ସ୍ଥିତକୁ ଆଖି ଆଗରେ ରଖି କମ୍ବଳ ବଣ୍ଟନ କରିଛନ୍ତି। ସଂଗଠନର ମୁଖ୍ୟ ଅତୁଲ ନାୟକଙ୍କ ସଂଯୋଜନା ଓ ବରିଷ୍ଠ ଉପଦେଷ୍ଟା ରୋଟାରିଆନ୍ ଅତିଶ ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କମ୍ବଳ ବଣ୍ଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଧାୟକ ସଞ୍ଜୀବ ମଲ୍ଲିକ, ରୋଟାରିଆନ୍ ପ୍ରୀତିରଞ୍ଜନ ଜେନା, ସ୍ଥାନୀୟ ସରପଞ୍ଚ ସଞ୍ଜୁଲତା ମହାକୁଡ, ସମିତି ସଭ୍ୟ ଇଞ୍ଜିନିୟର ପ୍ରିୟବ୍ରତ ନାୟକ ପ୍ରମୁଖ ଯୋଗଦେଇ କନ୍ୟାଶ୍ରମର ପିଲାମାନଙ୍କୁ କମ୍ବଳ, ବିସ୍କୁଟ, ଚକୋଲେଟ୍, କେକ୍ ଆଦି ବଣ୍ଟନ କରିଥିଲେ। ଏ ଅବସରରେ ନୂତନ ବର୍ଷରେ ନୂଆ ଉପହାର ସଦୃଶ କନ୍ୟାଶ୍ରମକୁ ଏକ ଷ୍ଟଡି ରୁମ୍, ଇନ୍ଭର୍ଟର, ପଙ୍ଖା, ଆକ୍ୱାଗାର୍ଡ, ଖେଳିବା ପାଇଁ ପାର୍କ ଓ ଆଶ୍ରମକୁ ଯିବା ପାଇଁ ପକ୍କା ରାସ୍ତା ଏକ ମାସ ମଧ୍ୟରେ ସମ୍ପୂର୍ଣ୍ଣ କରିବାକୁ ପ୍ରତିଶ୍ରତି ଦେଇଛନ୍ତି ବିଧାୟକ ସଞ୍ଜୀବ ମଲ୍ଲିକ, ଯାହାକୁ ନେଇ ଖୁବ୍ ଆଶାବାଦୀ ହୋଇଛନ୍ତି ସ୍ଥାନୀୟ ଲୋକେ। ତେବେ ସମସ୍ତ କାର୍ଯ୍ୟକ୍ରମକୁ ସଂଗଠନ ତରଫରୁ ପରିଚାଳନା କରାଯାଇଥିଲା। ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ଏହି ପ୍ରତିଶ୍ରତି ମିଳିବା ପରେ କନ୍ୟାଶ୍ରମର ସମସ୍ତ ସଦସ୍ୟ ଓ ଅନ୍ତେବାସୀଙ୍କ ମଧ୍ୟରେ ଉତ୍ସାହ ଖେଳିଯାଇଛି। ଭଦ୍ରକରୁ ରମେଶ ମାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍, ଓଡ଼ିଶା।